ଓ ମଉସା ବସି ପଡ଼ିଲ କ'ଣ? ବାହାରେ କଣ୍ଡକ୍ଟର ଅଛନ୍ତି, ଟିକେଟ୍ ନେଇକି ଆସ। ଶୁଣ ଓ ଶୁଣ୍ଟିଆ ବାବୁ, ଟିକେଟ୍ଟା ଦିଅ। ହଉ ଯାର ପୁଅ ନାମ ନବୁ। ଶୁଣ୍ଟିଆ ବାବୁ, ଶୁଣ୍ଟିଆ ବାବୁ ଗୋଟେ ଟିକେଟ୍ ଦବ। ଶୁଣ୍ଟିଆ ବାବୁ ଗୋଟେ ଟିକେଟ୍ ଦଉନା। ମୁଁ କ'ଣ ତମ ଶଳା? ମୋ ସାର ଗେଲ ହଉଛ? ଚନ୍ଦନପୁର ରାଜା ମୋ ଜେଜେଙ୍କୁ ଉପାଧି ଦେଇଛନ୍ତି ଖୁଣ୍ଟିଆ। ତୁ ଆଉ କେଇ ଦିନ ପରେ ଗାତକୁ ଯିବୁ, ମତେ ଡାକୁଛୁ ଶୁଣ୍ଠିଆ। ଯା, ଟିକେଟ୍ ପାଇଁ ନାହିଁ, ଗଡି ଗଡିକି ଜଗନ୍ନାଥ ପାଖକୁ ଯା, ଆହୁରି 10 ବର୍ଷ ଆୟୁଷ ଦେଇ ବଞ୍ଚିବୁ। ହ୍ୟାଲୋ, ପଇସା ନେଇକି ଆସିବ? ପଇସା ନେଇକି ଯିବି? ତମକୁ ପରା 8 ଦିନ ତଳେ 1500 ଦେଇଥିଲି। ହୃଦୟର ରାଣୀ ମୋର, ପ୍ରେମିକ ମୁଁ ତମ ଲେଖାର, ହେଲେ ଦେବ କି ଅନୁମତି ହେବାକୁ ରାଜା ତୁମ ହୃଦୟର, ଲେଖୁ ଲେଖୁ ଲେଖିଦେଲି। ଏ କୁମାର। ହଁ ଭାଇ। ଆଜ୍ଞା। ମୁଁ କ'ଣ ତୋ ଚାକର? ଆଇଲୁ ଗେଫା ମାରି ଆଉ ପଳେଇଗଲୁ, ଗାଡ଼ି କିଏ ଧୋଇବ? ତୋ ବାପା ଧୋଇବ? ଏକ ଜାବଡ଼ା ଦେବି, ଜାଣିଛୁ ନା? ଆସିଲା ଗେଫିଆକୁ ପଳେଇଲା, ଏଠି କାମ ଦେବ ନାହିଁ। ଯାଉଛି। ହୃଦୟ ରାଜା ମୋର, କେମିତି ଅଛ? ହୃଦୟ ରାଣୀ ମୋର, ଭଲରେ ଅଛି, ହେଲେ କିଛି କହିବାର ଅଛି ହୃଦୟର ରାଜା। ବାବୁ ଦୁଇଟା ଟିକେଟ୍ ଦବ ଭାଇ, ଗୋଟେ ଭୁବନେଶ୍ୱର ଟିକେଟ୍ ଦବ। ପକା ଛେପ ପକା, କ'ଣ ବୋଲି ଭାବିଲି ତୁ? ଏଟା ତ ବାଥରୁମ, ଦାନ୍ତ ଘଷି ଘଷି ପଳେଇ ଆଇଲୁ। କେମିତି ଗନ୍ଧଉଛି, ଆମେ ତ ଗାଧେଇଛୁ। ଆକ୍ଚୁଆଲି ମୋର ଆଜି ପରୀକ୍ଷା ଅଛି ତ, ମୁଁ ମୁଣ୍ଡରେ ପାଣି ଢାଳି ଗଲେ ସବୁ ପାଠ ଭୁଲି ଯାଏ। କାହିଁକି ବିୟର ଢାଳିକି ଆସିଲୁ ପାଠ ମନେ ରହିବ? ଓ ଟିକେଟ୍ ପାଇଁ ନେଇ ଯା, ତୁମେ ଟିକେଟ୍ ଦିଅ, ମୁଁ ପଳେଇବି। ଆବେ ତତେ ଯଦି ମୁଁ ନେବି, ତୋ ଗନ୍ଧରେ 100 ଯାତ୍ରୀ ଓହ୍ଲେଇକି ପଳେଇବେ, ମୋର ଲସ୍ ହବ। ଗୋଟେ କାମ କର, ମ୍ୟୁନିସିପାଲିଟି ଗାଡ଼ିରେ ବସିକି ପଳା, ଏକଦମ ପାଠ ମନେ ରହିବ, ଫାଷ୍ଟ କ୍ଲାସ୍ ପାଇବୁ। ଯା ଦେଲେ ବାବୁ, ମତେ ଟିକେଟ୍ ଦେବେ। ଖୋଲିକି ଦେଖ, ଜାଣିପାରିବ ଇଏ କ'ଣ? କାଇଁ କ'ଣ ହେଇଛି? ଇଏ କ'ଣ ହୟ ଜୁଆଇଁ ପୁଅ, ଇଏ କି ଭେଷ କାଉ ହଗିଦେଲେ ନା କ'ଣ? ଆଉ ଚାଲି ଚାଲି କାଇଁ ଯାଉଛ? ଆସ ଆସ, ମୁଁ ସ୍କୁଟର ଷ୍ଟାର୍ଟ କରିଦେଉଛି, ଆସ। ମା, ଆପଣ ଚୁପଚାପ ଘରକୁ ଯାଆନ୍ତୁ। ଲାଗୁଛି ଜୁଆଇଁ ପୁଅଙ୍କ ମୁଡ଼ଟା ଆଜି ଗୁଡ଼ୁ ନାହିଁ। କେତେ ଥର ଚାରୁକୁ କହିଲିଣି, ଆଲୋ ମା, ଘରୁ ବାହାରିଲା ବେଳକୁ ଟିକେ ଦହି ଖୁଆଇ ଦେବୁ, ହେଲେ ମୋ କଥା ଶୁଣୁଛି କିଏ? ଆଚ୍ଛା ଭାଇ, କୋଣାର୍କ ବସ୍ଟା କେତେବେଳେ ଛାଡ଼ିବ? 11:15। ଆଉ ପୁରୀ ବସ୍ଟା? 12:20। ଆଉ ସାତପଡ଼ା? 9:35। କୁଆଡ଼େ ଯିବ ତମେ? ନାଇଁ, ମୁଁ କୁଆଡ଼େ ଯିବିନି ଯେ, ଏମିତି ଟାଇମ୍ ପାସ୍ କରୁଥିଲି। ଆ
कंडक्टर बाबू तुम बस रु मो जिन किए नहीं गला किए नहीं गला अरे मु जानि थले तुम पाक कोइ आस्तनी आ मु कोन मांकड़ दिया छी तुम जिन छ जियाला मु कहबी तमे जानिबो नि त जानिबो कि अरे अरे तुम बस रु चोरी हेछि तुम जानिबा कथा मोर जिन छ दरकार अरे मणिस सिने हजियाले मु कहबी जिन छ जियाले मु कोनटा कहबी मु से कथा जानिनी अरे मंगलाबाग थाना रे एसआई मो सडू तुम जानि छ जानिबो त से थाना नै ठुकी दबो हेलो ओहला पुओ सुना जे दे जी हां तू हजि गल नो काई की स्टॉप अरे रख तो फोन ए कौन है नंबर तो पठे लिखे रिप्लाई आसेनी कोड़ कोड़ लोकोड़ा पळे आछन याड़ को स हां कौन लिखी कौन लिखी मत आउ थे नंबर दबाक पड़ो मत ভদ্র পিলা বলি পেন দেলা তো ভাই ভাই না আসুন খাই দেবে বড়িয়া মটন হয়ে ভাত বি গরম গরম অছি আ উঠু না শোইছ কোন যে ভাই না ও ভাই না আ উঠু না রাতে মাইকি শোই দেবু রে এটি পাঁচ মিনিট ফুরসত পাইলে মু শোইবি না মতো কইছি মটন খাইবু হ্যালো সাবিত্রী শাড়ি সাবিত্রী শাড়ি নেবি গামিচা পিন্ধিক পূজা কর अच्छा पूरी बसटा कोठी छिड़ा हुए बसटा जेते बळे जोटी इच्छा ता मनो इच्छा रे छिड़ा हुए आ एमिति काहे की अभद्र तो शिष्टाचार जणा नै आ कोनटा करिवो हेलो माता सुना आ रे दरकार थारो गोटे हाई बार नंबर या दी पैसा रे कोन आउछि नियादे फालतू लगा पैसा पत्र नै बेस्तो ना मु किणी मा किछि सुनबे नै माता सुना आ रे दरकार ओ मौसा बसी बोल कौन बाहर कंडक्टर अच्छे टिकेट नहीं आस शुण ओ सुटिया बाबू टिकेटा दि हाउ जार पु नाम नबू सुटिया बाबू सुटिया बाबू गोटे टिकेट दबो सुटिया बाबू गोटे टिकेट दौना मु कौन तुम सला ମୋ ସାର ଗେଲ ହଉଛ ଚନ୍ଦନପୁର ରାଜା ମୋ ଜେଜେଙ୍କୁ ଉପାଧି ଦେଇଛନ୍ତି ଖୁଣ୍ଟିଆ ତୁ ଆଉ କେଇ ଦିନ ପରେ ଗାତକୁ ଯିବୁ ମତେ ଡାକୁଛୁ ସୁଣ୍ଠିଆ ଯା ଟିକେଟ୍ ପାଇଁ ନାହିଁ ଗଡ଼ି ଗଡ଼ିକି ଜଗନ୍ନାଥ ପାଖକୁ ଯା ଆହୁରି 10 ବର୍ଷ ଆୟୁଷ ଦେଇ ବଞ୍ଚିବୁ ଯା ମ ଭାଇ ମତେ ଗୋଟେ ଟିକେଟ୍ ପୁରୀକି ଦେଲେ हेलो पैसा नहीं जीवी तुम प्राय 8 दिन तेज 1500 टका दे दिली
ହୃଦୟର ରାଣୀ ମୋର ପ୍ରେମିକ ମୁଁ ତମ ଲେଖାର ହେଲେ ଦେବ କି ଅନୁମତି ହେବାକୁ ରାଜା ତୁମ ହୃଦୟର ଲେଖୁ ଲେଖୁ ଲେଖିଦେଲି। ଏ କୁମାର। ହଁ ଭାଇ। ଆଜ୍ଞା। ମୁଁ କ'ଣ ତ ଚାକର ଆଇଲୁ କେଫା ମାରି ଆଉ ପଳେଇଗଲୁ, ଗାଡି କିଏ ଧୋଇବ, ତୋ ବପା ଧୋଇବ, ଏକ ଜାବଡ଼ା ଦେବି ଜାଣିଛୁ ନା, ଆସିଲା କେଫିଆକୁ ପଳେଇଲା, ଏଠି କାମ ଦେବ ନାହିଁ, ଯା ଗାଡି ଧୋଇବି, ଯା ଯାଉଛି।